ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ ମୋର ପ୍ରିୟ ଭକ୍ତ, ତମେ ସବୁବେଳେ ନିଜର ଜୀବନରେ କେବେ ବି ଭାଙ୍ଗି ପଡ଼ିବନି। ସବୁବେଳେ ମୋ ନାମକୁ ସ୍ମରଣ କର। ତମକୁ ଦୁଃଖ ବି ସ୍ପର୍ଶ କରିବନି। ଏ କଳି ଯୁଗରେ ତମକୁ ବଞ୍ଚିବାକୁ ହେଲେ କେବଳ ନାମ ଧରି ବଞ୍ଚିବାକୁ ପଡ଼ିବ। ଯେଉଁ ଭକ୍ତ ତା ଭଗବାନଙ୍କ ନାମ ସବୁବେଳେ ତୁଣ୍ଡରେ ଉଚ୍ଚାରଣ କରେ, ତା ଜୀବନରେ କେବେ ବି ଦୁଃଖ କଷ୍ଟ ତାକୁ କିଛି ବି କ୍ଷତି ପହଞ୍ଚାଇ ପାରେନି। ସନ୍ତାନ, ମନ ସ୍ଥିର ହେବାର ଗୋଟିଏ ମାତ୍ର ଉପାୟ ନାମ ଜପ କରିବା। ତୁ ସବୁବେଳେ ମୋ ନାମକୁ ଜପ କଲେ ତୋ ଜୀବନର ଯାହା ବି ବାଧାବିଘ୍ନ ଆସୁ, ତୁ କେବେ ସେ ପରିସ୍ଥିତିକୁ ହାରିଯିବୁନି। ସନ୍ତାନ, ସବୁବେଳେ ମୋର ନାମ ଧରି ଏ ସଂସାରରୁ ପାରି ହୋଇଯା। ସନ୍ତାନ, ତୋର ଯେତେ ବି ବଡ଼ ଦୁଃଖ କଷ୍ଟ ଆସୁ, ତୁ ସବୁବେଳେ ମୋ ନାମ ସ୍ମରଣ କରିବୁ। କାରଣ ତୁ ଯଦି ତୋ ବାବାର ନାମ ସବୁବେଳେ ସ୍ମରଣ କରିବୁ, ତୋ ବାବା ତୋ ଭିତରେ ସବୁବେଳେ ପାଇଁ ରହିଥିବ। ମୋ ପ୍ରିୟ ଭକ୍ତ ଯଦି ତା ବାବାକୁ ସବୁବେଳେ ହୃଦୟରେ ସ୍ମରଣ କରିବ, ତା ହାତ କେବେ କ'ଣ ତା ବାବା ଛାଡ଼ି ପାରିବ? ସବୁବେଳେ ମୁଁ ତୋ ପାଖେ ପାଖେ ରହିଥିବି। ତୋର ସମସ୍ତ ଦୁଃଖ କଷ୍ଟ ଆସିଲେ ବି ତତେ ମୁଁ ସେଠୁ ଟାଣି ଆଣିବି। ସନ୍ତାନ, ସେଥିଲାଗି କହୁଛି, ତୁ ସବୁବେଳେ ମୋ ନାମକୁ ସ୍ମରଣ କର, ମୋ ଉପରେ ବିଶ୍ୱାସ ରଖ। ମଣିଷ ଜୀବନରେ ଦୁଃଖ କଷ୍ଟ ଭଲ ମନ୍ଦ ସବୁ ଲାଗିକି ରହିବ, ଯେମିତି ହେଲେ ଲାଗିକି ରହିବ। କାରଣ ଏ ସଂସାରରେ କେବେ କିଛି ଜିନିଷ ସ୍ଥାୟୀ ନୁହଁ, ସବୁ ଜିନିଷ ଅସ୍ଥାୟୀ। ଆଜି ଯିଏ ଦୁଃଖରେ ଅଛି, କାଲି ସୁଖ ତାକୁ ନିଶ୍ଚିନ୍ତ ମିଳିବ। କାଲି ଯିଏ ସୁଖରେ ଅଛି, ତା ଭାଗ୍ୟରେ ବି ଦୁଃଖ ନିଶ୍ଚିନ୍ତ ଆସିବ। କାରଣ ସବୁବେଳେ ଯଦି ସୁଖ ରହିବ, ଲୋକ ଭଗବାନଙ୍କୁ ଡାକିବେନି। ଆଉ ସବୁବେଳେ ଯଦି ଦୁଃଖ ରହିବ, ଲୋକ ବଞ୍ଚି ପାରିବନି। ସେଥିଲାଗି ଭଗବାନ ଦୁଇଟାକୁ ପରିପୂରକ ଭାବେ ରଖିଥାନ୍ତି ମଣିଷ ଜୀବନରେ। ସଂସାର ମାନେ ଛୋଟ ଜିନିଷ ନୁହଁ। ସନ୍ତାନ, ତମର କର୍ମଫଳ ନେଇ ତମେ ଆସିଛ ମାନେ ତମକୁ ଭୋଗ କରିବାକୁ ହିଁ ପଡ଼ିବ। ସେଥିରୁ କେବଳ ନାମ ସ୍ମରଣ କଲେ ଏଥିରୁ ତମେ ବର୍ତ୍ତି ପାରିବ। କେବଳ ଭଗବାନଙ୍କ ନାମ, ତମର ପ୍ରିୟ ଭକ୍ତମାନେ ଯଦି ତାଙ୍କ ଭଗବାନଙ୍କ ନାମ ସବୁବେଳେ ସ୍ମରଣ କରନ୍ତି, ତାଙ୍କ ମନ ପବିତ୍ର ହୁଏ, ତାଙ୍କ ଆତ୍ମା ପବିତ୍ର ହୁଏ, ତାଙ୍କର ବାହାର ଭିତର ସବୁ ଜିନିଷ ପବିତ୍ର। ତମେ ସବୁବେଳେ ମୋ ସାଇ ନାମକୁ ଜପ କର। ମୁଁ ତମ ହୃଦୟରେ ସବୁବେଳେ ସେମିତି ରହିଥିବି। ତମ ଜୀବନର ଯେତେ ବି କଷ୍ଟ ଆସୁ, ତମକୁ କେବେ ବି ଭାଙ୍ଗି ପଡ଼ିବନି ଯଦି ତମେ ମୋ ନାମ ଧରୁଥିବ। ସନ୍ତାନ, ତୋ ଜୀବନରେ ଯାହା କଷ୍ଟ ଅଛି, ତୋ ଜୀବନରେ ଯାହା କଷ୍ଟ ଅଛି ମୁଁ ତ ଜାଣିଛି। ହେଲେ ତୁ ଯଦି ମନ ଖୋଲି ମୋ ଆଗରେ ଜଣେଇକି ନିଜ ମନ ହାଲକା କରିବୁ, ତୋ ମନ ଶାନ୍ତ ହୋଇଯିବ। ଆଉ ଡେଲି ସବୁଦିନ ମୋର ନାମକୁ ସ୍ମରଣ କର। ଓମ୍ ସାଇ ନାଥାୟ ନମଃ। ଏଇ ମନ୍ତ୍ର ଯେତେବେଳେ ବି ତୁ ଖାଲି ସମୟରେ ବସୁଛୁ, ଖାଇଲା ବେଳେ, ବସିଲା ବେଳେ, ଯେତେବେଳେ ତୋର ମନେ ପଡ଼ୁଛି, ତୁ କେବଳ ମୋ ନାମକୁ ଜପ କର। ଆଉ ନିଜ କର୍ମ ନିଜ କର୍ତ୍ତବ୍ୟ କରିଚାଲ। ତ ବାବା ତୋ ସହିତ ସବୁବେଳେ ରହିଥିବ। ମୋର ଆଶୀର୍ବାଦ ତୋ ଉପରେ ସବୁବେଳେ ରହିଥିବ। କାରଣ ତୋ ମନ ପବିତ୍ର, ତୋ ଦେହ ପବିତ୍ର ହୋଇଯିବ ଯଦି ତୁ ମୋ ନାମ ଜପ କରିବୁ। ସେଇ ନାମ ଜପ କଲେ ତୋ ଜୀବନର ଯେତେ ବି ବଡ଼ ବାଧା ବିଘ୍ନ ଆସୁ, ସବୁ ଦୂର ହୋଇଯିବ। ଆଉ ଆସିଲେ ବି ତୁ ଜମା ଅସହାୟ ହୋଇପଡ଼ିବୁନି। ଜମା ବି ନିଜକୁ କଷ୍ଟ ତୋତେ ଲାଗିବନି। ସବୁ ଆସିବ, ସବୁ ଯିବ। ତୁ ସେମିତି ଖୁସିରେ ଜୀବନ ଅତିବାହିତ କରିବୁ ଯଦି ତୁ ମୋ ନାମ ସ୍ମରଣ କରିବୁ। ଯେତେବେଳେ ତୋ ମନ ସବୁବେଳେ ପ୍ରସନ୍ନ ରହିବ, ତୁ ଯେତେ ଦୁଃଖ କଷ୍ଟ ଆସୁ, ଟଙ୍କା ନଥାଉ, ଘର ନଥାଉ, ତୋ ମନ ଯେତେବେଳେ ପ୍ରସନ୍ନ ରହିବ, ତୁ ସେତେବେଳେ ଭାବିବୁ ତୋ ବାବା ତୋ ସହିତ ଅଛନ୍ତି। ମଣିଷର ମନରେ ଶାନ୍ତି ଥିଲେ ତା ଜୀବନ ସୁଖମୟ ହୁଏ। ଆଉ ଟଙ୍କା ପଇସା ଧନ ରତ୍ନ ଘର ଗାଡ଼ି ଘୋଡ଼ା ଥିଲେ ଯଦି ମନରେ ଶାନ୍ତି ନାହିଁ, ସେ କେବେ ବି ସୁଖୀ ମଣିଷ ନୁହଁ। ସନ୍ତାନ, ଆମେ ଖାଲି ଲୋକମାନଙ୍କର ବାହାର ଦେଖୁଛେ, ଭିତର ତାଙ୍କ ଭିତରେ କ'ଣ ଚାଲିଛି କେବଳ ସେହି ଲୋକ ହିଁ ଜାଣିପାରିବ। ସନ୍ତାନ, ସବୁବେଳେ ମୋ ନାମ ଜପ କର, ତୋ ମନରେ ଶାନ୍ତି ଆସିବ। ଆଉ ଶାନ୍ତି ଆସିଲେ ତୋ ଜୀବନ ସୁଖମୟ ହେବ। ତୋ ପରିବାର ସମସ୍ତେ ହସ ଖୁସିରେ ରହିବେ। ତୁ କେବଳ ମୋ ନାମ ଜପ କରି ଏ ଭବ ସଂସାରରୁ ପାରି ହୋଇଯା। ସନ୍ତାନ, ଆଉ ଯେତେ ବଡ଼ ଦୁଃଖ କଷ୍ଟ ଆସୁ, ମୋ ନାମ ଜପ କଲେ ତୋତେ କିଛି ବି ସ୍ପର୍ଶ କରିବନି। ମୋ ନାମ ସବୁବେଳେ ଏମିତି ଜପ କରୁଥା। ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି, ରହିଥିବ। ମୁଁ
ତୋ ବାବାର ହାତ ତୋ ଉପରେ ସେମିତି ସବୁବେଳେ ରହିଥିବ।